हाय फ्रेंड्स, हैप्पी दिवाली वाला फैमिली गुड इवनिंग समस्तଙ୍କୁ ଆଉ ଦିୱାଲିର ढेर सारा शुभकामना। ସମସ୍ତେ ଦିୱାଲି କି ଭଲସେ ସେଫଲି ସୁରକ୍ଷିତ ଭାବରେ ସେଲିବ୍ରେଟ୍ କରନ୍ତୁ। ଦିୱାଲିର ବ୍ଲଗ୍ ଛୋଟିଆ ବ୍ଲଗ୍ଟେ ଅପଲୋଡ଼ କରିଛି। ଏମିତି ଜଷ୍ଟ କିଛି ପିଲାମାନଙ୍କର ଖୁସି ତ ଦେଖନ୍ତୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓଟିକୁ ଲାଇକ୍ କରିବାକୁ ନିଶ୍ଚୟ ଲାଇକ୍ କରନ୍ତୁ। ଦେନ୍ ଆପଣମାନଙ୍କର ଦିୱାଲି ବି କେମିତି ମାନେ ସେଲିବ୍ରେସନ୍ କଲେ ତାହା ନିଶ୍ଚିତ ଜଣାନ୍ତୁ। ଇଟ୍ସ ଅଲ୍ ଆବାଉଟ୍ ଫନ୍। ପିଲାମାନଙ୍କ ସହିତ ମସ୍ତି। ଦିୱାଲି ଗୋଟେ ଖୁସିର ମୁହୂର୍ତ୍ତ। ପରିବାର ସମସ୍ତଙ୍କ ସହ ମିଳିମିଶି କଟାଇବାର ମୁହୂର୍ତ୍ତ। ତ ସମସ୍ତେ ପରିବାର ସହିତ ମିଶି ଦିୱାଲି ସେଲିବ୍ରେସନ୍ କରନ୍ତୁ। ଏହି ସମୟରେ ଯିଏ ମାନେ ଯାହା ବି ପିଲାମାନଙ୍କର ବଡ଼ ବଡ଼ କର ହେଲା। ପିଲାମାନେ ଦେଖନ୍ତୁ ଏଠି କେମିତି ସେମାନଙ୍କର ମସ୍ତି ଚାଲିଛି। ସମସ୍ତେ କୁହ ହାପି ଦିୱାଲି। ବାବା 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 ଏପଟେ ଏପଟେ ଏ ଧନ ଏପଟରେ ଏପଟରେ। ଆଉ ଗୋଟେ କଥା କହିବି, ଯେଉଁମାନେ ବି ମୋ ଭିଡ଼ିଓ ନୂଆ ଦେଖୁଛ ମୋ ଚ୍ୟାନେଲରେ ନୂଆ ଅଛ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆପଣମାନଙ୍କର ସପୋର୍ଟ ହିଁ ଆଉ ପିଲାମାନେ କେମିତି ୱେସ୍ କରୁଛନ୍ତି ଆପଣମାନେ ସପୋର୍ଟ ହିଁ ଆମର ଏକମାତ୍ର ପୁଅ ଆର ବର୍ଷ ଦେଖୁନ କୋଉପଟେ ଦାରୁ ଚଲ କା ଉପରେ ପଡ଼ିବ। ପୁତୁରା ଝିଆରୀ ଆଉ ଆପଣମାନେ କାହାକୁ ଦିୱାଲିରେ କ'ଣ କ'ଣ ବନାଇଥିଲେ ଆଉ କେମିତି କ'ଣ ସେଲିବ୍ରେସନ୍ କଲେ ଆଉ କ'ଣ କ'ଣ କରିଥିଲେ ବି। ଆଉ ଏଇ ତ ଗୋଟେ ମାନେ ଏଇଟା ଗୋଟେ ମେମୋରିଜ୍ ହେଇ ରହିଯିବ। ଆକାଶ ଦୀପ ଆମେ ଫାର୍ଷ୍ଟ ଟାଇମ୍ ଛାଡ଼ିଥିଲୁ ତ ଫାର୍ଷ୍ଟଟା ଆମର ଫ୍ଲପ୍ ହେଇଗଲା। ଆଉ ସେକେଣ୍ଡଟା ଆମେ ଏଠି ଅନ୍ଧାର ତ କିଛି ଦେଖାଯାଉନି ସିଏ ମାନେ ସୁପରହିଟ୍ ହେଲା। ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଏଣ୍ଡରେ କ'ଣ ହେଉଛି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାମାନ ଇଏ କ'ଣ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ହଁ ଛାଡ଼ୁନ ଯିବନି ଯାଉନି ନା ଉଠିନି ଉପରୁ ଉଠ। ଭଏସ୍ ଅଫ୍ ବାବାଗିରି ତ ଟ୍ରାଏ କରୁଛି କରିବା ପାଇଁ। ଆପଣମାନେ ଦେଖନ୍ତୁ, ସପୋର୍ଟ କରନ୍ତୁ, କିଛି ଟିପ୍ସ ବି ଦିଅନ୍ତୁ କମେଣ୍ଟ ମାଧ୍ୟମରେ। ସୋ ହଁ ମମି କହ ଆମେ ଯାଉଛୁ। କିପ୍ ୱାଚିଂ। ମମି କି କହ ଆମେ ଯାଉଛୁ। ମମି କହ ଆମେ ଯାଉଛୁ। ମମି କ'ଣ କହିଲେ ଲୋ? ମମି କ'ଣ କହିଲେ? ତୋ ମମି ଆଉ ଯାଇଥିଲୁ ଖାଇବା ପଡ଼ିଗଲୁ ହେଲା ଆଣ୍ଟି। ସେଟା କ'ଣ ଦେଖୁଛୁ ପଡ଼ିବ ଦୁଆଣାରେ ଭର୍ତ୍ତି ହେଲା ଯାଇ ଚଳୁ ଆଣ୍ଟି। ଫଟୋ ଉଠି କ୍ୟାମେରା ସାଇଡରେ ଆକା ଇଏ ଅଛି। ହଁ ହଁ ନହେଲେ ଫଟୋ କାଢି ତାପରେ ଭିଡ଼ିଓ ଅନ କୁଆଡ଼େ ଫଟୋ ଛାଡ଼ି
गला स्वाहा ये मा गछ जल जियो हेडी पळेला हाँ बहुत बढ़िया यस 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 मोबाइल फाटिला ना किस लगा रे अरे ता ऊपर नहीं जाउछन पिले बाबा एपड़े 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 हैप्पी दिवाली बाबा हैप्पी दिवाली अरे रेड कलर हैप्पी दिवाली बाबा एपड़े बुला है आरुषि आ मिलनी लेट हो गया जॉली नहीं ऑन कर वीडियो सहित से साइड रे फोटो डाली उठे बुला ओम नमः शिवाय हैप्पी दिवाली हैप्पी दिवाली अच्छा देखो ना देखो थोड़ी ए पिला चलो चल राउट रे एड़ा देख एटा एटा एटा